ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚିତ ଜିଲ୍ଲା ଭାବରେ ଗଞ୍ଜାମ ଜିଲ୍ଲାରେ ଚଳନ୍ତି ସମୟରେ ସମ୍ପନ୍ନ ହୋଇଥିବା ବିକାଶମୂଳକ କାର୍ଯ୍ୟର ରୂପରେଖକୁ ଓଡ଼ିଶା ସ୍ତରରେ ପ୍ରତିପାଦିତ କରାଇବା ଉଦ୍ଦେଶ୍ୟରେ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଅଛି। ବିଭାଗୀୟ ନିର୍ଦ୍ଦେଶ ପ୍ରକାରେ ଗଞ୍ଜାମ ଜିଲ୍ଲାକୁ ଓଡ଼ିଶାର ପ୍ରମୁଖ ଜିଲ୍ଲା ପ୍ରଶାସନକୁ ଅନୁଧ୍ୟାନ ଯୋଗ୍ୟ ଗ୍ରସ୍ତ କାର୍ଯ୍ୟକ୍ରମ ସ୍ଥିର କରାଯିବା ସହ ଗଞ୍ଜାମ ପ୍ରଶାସନର ବିକାଶର ଭିତ୍ତିଭୂମିକୁ ପ୍ରଦର୍ଶିତ କରାଇବାକୁ ଯୋଜନା ରହିଅଛି। ଏହି କ୍ରମରେ ପୂର୍ବରୁ ଦୁଇ ଦଫାରେ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ଉଭୟ ଜିଲ୍ଲାର ସମସ୍ତ ବିଡିଓ ଓ ଏଇ ସାନଖେମୁଣ୍ଡି ବ୍ଲକ ପରିକ୍ରମା କରି ଫେରିଥିବା ବେଳେ ଆଜି ବରଗଡ଼ ଜିଲ୍ଲା ପିଡିଙ୍କ ସହ ସମସ୍ତ ବିଡିଓ ଏଇ ଆଜି ବ୍ଲକ ଗ୍ରସ୍ତ କରିଛନ୍ତି। ଏହି ଅବସରରେ ମହିଳା ସଶକ୍ତିକରଣ ବିଭାଗ ଅନ୍ତର୍ଗତରେ ପୋଡ଼ାମାରି ଗ୍ରାମର ଜୟ ବଜରଙ୍ଗୀ ଉତ୍ପାଦକ ଗୋଷ୍ଠୀର ସଫଳମୁଖୀ କାର୍ଯ୍ୟଦକ୍ଷତା ଅନୁକ୍ଷଣ କରିଛନ୍ତି। ଅଞ୍ଚଳର ଆଲୋଚିତ ପ୍ରକଳ୍ପ ଭାବରେ ନିର୍ମିତ ଗ୍ରାମ୍ୟ ପାର୍କ ତଥା ଶିଶୁ ଉଦ୍ୟାନର ନିର୍ମାଣ ଶୈଳୀ ସହ ସୌନ୍ଦର୍ଯ୍ୟ ଉପଭୋଗ କରିଥିଲେ। ଖିଲିଙ୍ଗି ପଞ୍ଚାୟତରେ ନିର୍ମିତ ଆଦର୍ଶ ପୋଖରୀ, ମିଶନ ଶକ୍ତି ଗୃହ ଆଦିକୁ ବୁଲି ଦେଖିଥିଲେ। ଜିଲ୍ଲା ପ୍ରଶାସନର ପୂର୍ବ ନିର୍ଦ୍ଧାରିତ ସୂଚନା ପ୍ରକାରେ ପୋଡ଼ାମାରି ସରପଞ୍ଚ ଭାଗ୍ୟଶ୍ରୀ ବିଷୋଇ, ପ୍ରତିନିଧି ସନ୍ତୋଷ ବିଷୋଇ, ଜୟ ବଜରଙ୍ଗୀ ଉତ୍ପାଦକ ସଂଘ ସଦସ୍ୟା, ଜିଉରା ସରପଞ୍ଚ ପ୍ରତିନିଧି ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଚରଣ ପାତ୍ର, ଆଡ଼ପଡ଼ା ସରପଞ୍ଚ ନୀଳମାଧବ ରାଉତ, ଖିଲିଙ୍ଗି ସରପଞ୍ଚ ପ୍ରମୁଖ ନିଜ ନିଜ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟକୁ ନେଇ ବରଗଡ଼ ଜିଲ୍ଲା ପିଡି କୃତବାସ ରାଉତ ଏବଂ ସମସ୍ତ ବ୍ଲକ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସାନଖେମୁଣ୍ଡି ବିଡିଓ ଗାୟତ୍ରୀ ଦତ୍ତ ନାୟକ, ଆକାଉଣ୍ଟ ଅଧିକାରୀ ସଚିନ ସୁମନ, ସାନଖେମୁଣ୍ଡି ସିଡିପିଓ ଅର୍ଚ୍ଚନା କହର, ବ୍ଲକ ଏଇ କୁଞ୍ଜ ବିହାରୀ ଖାଡ଼ଙ୍ଗାଙ୍କ ସହ ପଞ୍ଚାୟତ ଦାୟିତ୍ୱରେ ଥିବା ସମସ୍ତ ନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ସଫଳ ରୂପାୟନ କରିଥିଲେ। ଗଞ୍ଜାମରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍।